ভদ্রকরু দীনবন্ধু বাবু হ্যালো আগে আগে দীনবন্ধু বাবু কোন আগে নমস্কার নমস্কার তো মন কথা কথা কই রাখি যে বর্তমান অর্গস টিভি জোনবাড়ি ভাবে কাম করুছি

ডিস্ট্রোটে লোকাল রিপোর্টর মানে ব্লক কেন জানি গাঁ গাঁ বলছি গণ সরপঞ্চ মানক ইয়ে মানে প্রতিঘাতর শিকার হোচ্ছ মানে আক্রোশর শিকার হোচ্ছ তো সেম বহুত ধন্যবাদ দেবি সে অর্গ সহিত যাই ভিডিও কোথাও মাড় মরা ঘটনা বাইল সেটাই দেখি তো মো দেখি ভুবনে রয়ে ভদ্রক মরু অর্গানাইজেসন गेपोर्टर भाइ दिएक बहुत बढिया कमसेवपुर रिपोर्टर भाइ जाने बाजिला बहुत सहारो मुसलिम झिपा टायर रिपेयारिङ गरुज कले प्रभाु म माध्यम अनुरोध गरी कि रिपोर्टर त जान मर्गान फङ्न अस्ति म सम्बर्धना दबाु सि रिपोर्टर भाइ नम्बर मम्बर ଫୋନ୍ କଲେ ଆମେ କଥା ହେବା ଆପଣଙ୍କ ନମ୍ବର ଆମ ପାଖକୁ ଆସିଗଲା ଆମେ ଆପଣଙ୍କର ସେଇ ଯେଉଁ ରିପୋର୍ଟ କଥା କହୁଛନ୍ତି ତାଙ୍କ ରିପୋର୍ଟରଙ୍କର ଡିଟେଲ ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ ଆପଣ ଯେତେବେଳେ ଆମ ପ୍ରତିନିଧିକୁ ସମ୍ମାନିତ କରିବେ ଆମକୁ ଲାଗିବ ଓଡ଼ିଶାର ସାଧାରଣ ଲୋକମାନେ ହିଁ ସମ୍ମାନିତ ହେଲେ ବନ୍ଧୁ ଆପଣ ଯେଉଁ ବିଷୟ କହିଲେ ଆମେ ଯେଉଁମାନେ ସାମ୍ବାଦିକତା କରୁଛୁ ସାମ୍ବାଦିକତା କ'ଣ ସାଧାରଣ ପ୍ରଫେସନ୍ ଯଦି ପଇସା ରୋଜଗାର କରିବା ଘର ଚଲେଇବା ଗୋଟିଏ ଚିନ୍ତା ହୋଇଥାନ୍ତା ତାହେଲେ ଆମେମାନେ ସାମ୍ବାଦିକତା ଗଣମାଧ୍ୟମକୁ ଆସିନଥାନ୍ତୁ ଅନ୍ୟ କିଛି ରାସ୍ତା ଦେଖିଥାନ୍ତୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକଥା ସ୍ପଷ୍ଟ ଭାବରେ କହିବା ପାଇଁ ମୋର କିଛି ସଙ୍କୋଚ ନାହିଁ ଯେତେବେଳେ ସୈନିକ ଠିଆ ହେଉଛି ସୀମା ଉପରେ ଯେତେବେଳେ ପୋଲିସ ଠିଆ ହେଉଛି କ୍ରିମିନାଲ ବିରୁଦ୍ଧରେ ଲଢ଼ିବା ପାଇଁ ସେତେବେଳେ ସିଏ କ'ଣ ଶତ୍ରୁର ଗୁଳିରେ ସୀମାର ସୈନିକ ଡରି ଯାଉଛି ଆମେ ଯେଉଁମାନେ ସାମ୍ବାଦିକତା କରିବା ପାଇଁ ବାହାରିଛୁ ଆମେ ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ ଯେଉଁମାନଙ୍କ ପ୍ରସଙ୍ଗ ଆମେ ଉଠାଇବୁ ଆମେ ସେମାନଙ୍କର ବିରୋଧୀ ନୁହଁ ଆମେ ସେମାନଙ୍କର ବ୍ୟକ୍ତିଗତ ଆମ ମନରେ ତାଙ୍କ ପ୍ରତି କ୍ରୋଧ ନାହିଁ କିନ୍ତୁ ଆମର ଦାୟିତ୍ୱ ହେଉଛି ଭଲକୁ ଭଲ ଆଉ ଖରାପକୁ ଖରାପ ଯାହା ସାଧାରଣ ଲୋକ କହୁଛି ତା ଆଧାରରେ ଦେଖେଇବା ହଁ ଏକଥା ଆମେ ସ୍ପଷ୍ଟ ଇଏ ଦେଖେଇଲାବେଳେ ସେମାନଙ୍କ ମନରେ ଆମ ପ୍ରତି ଅସୁଆ ଭାବ କ୍ରୋଧ ଦେଖାଯିବାର ପ୍ରକ୍ରିୟା ଆମେ ଅଙ୍ଗେ ନିଭଉଛୁ ଆମେ ଯେତେବେଳେ ସତକୁ ସତ କହିବୁ କିଛି ଲୋକଙ୍କୁ କଷ୍ଟ ହେବ ହଁ ଯଦି ସମାଜରେ ଅଳ୍ପ କେଇ ଜଣ ଲୋକଙ୍କୁ କଷ୍ଟ ହେବ ଆଉ ସମାଜରେ ଗୋଟିଏ ବଡ଼ ଅଙ୍ଗ ଭଲ କାମକୁ ପସନ୍ଦ କରୁଛି ସଜନ ଶକ୍ତି যদি মুহ খলিব এই মুহ খোলিব ৰাজৰাস্তা আ নাই সামাজিক গণমামেৰে ফেচবুক ইউটিউব টুইটৰৰে যদি আপোনালোকৰ স্বৰ উঠিব যিয়ে ভাবুথ আম বিৰুদ্ধেৰে কাহি হ'ল আমি তুপ কৰি দবু তাৰ পাতিচুপ হৈ যাব এ কথা মুশ্চিতাৰ সৈতে কওঁ আৰু আমাৰ প্ৰতী মানে আমি କଟିବଦ୍ଧ ଲୋକଙ୍କ କଥା ଦେଖାଇବୁ ତାର ଫଳ କ'ଣ ହେବ ତାର କନସିକ୍ୱେନ୍ସ କ'ଣ ହେବ ସେଥିପାଇଁ ଆମେ ନିଜକୁ ସୁରକ୍ଷିତ ରଖିବାର ରାସ୍ତା କାଢ଼ିବୁ ଆଉ ସେ ସମସ୍ୟାକୁ ସାମ୍ନା କରିବା ପାଇଁ ପ୍ରତିବଦ୍ଧ ରହିବୁ